ପୁରୀରେ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ପର୍ବ ପାଳିତ ହୋଇଯାଇଛି। କୋଭିଡ୍ କଟକଣା ଯୋଗୁଁ ସହରରେ ଭକ୍ତଙ୍କ ବିଶେଷ ଗହଳି ନାହିଁ, ତଥାପି ବହୁ ଶ୍ରଦ୍ଧାଳୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇବା ସଙ୍ଗେ ସଙ୍ଗେ ପତିତ ପାବନଙ୍କ ଦର୍ଶନ କରିଥିଲେ। ଘରେ ରହି କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିବା ଓ ସମୁଦ୍ର ତଟ ତଥା ପୁଷ୍କରିଣୀରେ ଭିଡ଼ ନ କରିବା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ନିବେଦନ କରାଯାଇଥିଲା। ଏହା ସତ୍ତ୍ୱେ ବହୁ ହବିଷ୍ୟାଳି ଭକ୍ତ ବିଭିନ୍ନ ପୁଷ୍କରିଣୀକୁ ଯାଇ କଦଳୀ ପାଟୁକାରେ ଡଙ୍ଗା ଭସାଇଥିଲେ। କଟକଣା ନଥିବାରୁ ଭକ୍ତମାନେ ସମୁଦ୍ର କୂଳରେ କେବଳ ଦୀପ ଜଳାଇଥିଲେ। ସମୁଦ୍ର କୂଳରେ ଜଗି ରହିଥିଲେ ବହୁ ସଂଖ୍ୟକ ଲାଇଫ୍ ଗାର୍ଡ଼। ସମୁଦ୍ର କୂଳରେ ଡଙ୍ଗା ନ ଭସାଇବା ପାଇଁ ବାରଣ କରିଥିଲେ ପୁଲିସ କର୍ମଚାରୀମାନେ। ତେବେ ସିଂହଦ୍ୱାର ସମ୍ମୁଖରେ ଜମିଥିଲା ଭକ୍ତମାନଙ୍କ ଭିଡ଼। ହଜାର ହଜାର ଭକ୍ତମାନେ ବ୍ୟାରିକେଡ୍ ବାହାରେ ପତିତପାବନଙ୍କୁ ଦର୍ଶନ କରିଥିଲେ। ଜନଗହଳି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆମର କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ରହିଛି, ସେ ମାହାତ୍ମ୍ୟରେ ଶ୍ରୀ କ୍ଷେତ୍ରରେ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଏଇ ବରଷ ଯେଉଁ ଲାଷ୍ଟ ଟାଇମ୍ ଅଛି, କୋଭିଡ୍ 19 ଟାଇମ୍ରେ ଯେଉଁ ଘଟଣା ରହିଥିଲା, ପୁରା ମାସରେ ସମସ୍ତ ଭକ୍ତଜନ ପ୍ରଶାସନର କଲ୍କୁ, ଷ୍ଟେଟ୍ର କେନ୍ଦ୍ର ସରକାର ଗାଇଡ଼ଲାଇନ୍କୁ ମାନିକରି ସମ୍ମାନ ଦେଲେ, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞ। ପ୍ରଭୁଙ୍କର ଦର୍ଶନ ପାଇଁ, ଏସ୍ପେଶିଆଲି ପତିତ ପାବନର ଦର୍ଶନ ପାଇଁ ଆଜି ଯେଉଁ ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନର ଦର୍ଶନକୁ ଫାସିଲିଟେଟ୍ କରାଯାଉଛି। ମନ୍ଦିର ସାମ୍ନାରେ ସ୍ପେଶାଲ କରିଡ଼ର ହେଇକରି ଅର୍ ତାଙ୍କର ଜଲ୍ଦି ସମସ୍ତଙ୍କୁ ଯେମିତି ଚାନ୍ସ ମିଳୁ, ମୁଁ ପୁରା ସହରବାସୀଙ୍କୁ ଏଇ ଶୃଙ୍ଖଳା ପାଇଁ, ଏଇ ସହଯୋଗ ପାଇଁ, କୋଅପରେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଅର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଟାଇପ୍ର ଅନୁଶାସନ ରଖିକରି ପୁରୀର ନାଁ ଆମେ ବିଶ୍ୱରେ ଯେଉଁ ଚର୍ଚ୍ଚିତ କରିଛୁ, ସେଟାକୁ ବଜାୟ ରଖିବା, କଣ୍ଟିନ୍ୟୁ ରଖିବା। ଅର୍ ସମସ୍ତଙ୍କୁ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହୁଁଛି, ଧନ୍ୟବାଦ ଦେବାକୁ ଚାହୁଁଛି। ଥ୍ୟାଙ୍କ ୟୁ ସାର୍। ଆଜି ନୀତି କିଭଳି ଭାବରେ ରହିଛି? ନିଶ୍ଚୟ ଆମର ନାଗାର୍ଜୁନ ବେଶ ପରେ ଏଇ ଯେଉଁ ଲାଷ୍ଟ ଦୁଇ ଦିନର ଭେରିଅସ୍ ଟାଇପ୍ର ବେଶ ହୁଏ, ସେଇଟା ବି ନୀତି ବହୁତ ଶୃଙ୍ଖଳାରେ ଚାଲିଛି। ଅର୍ ସମସ୍ତ ସେବାୟତ ନିଯୋଗର ସମସ୍ତଙ୍କର ସହଯୋଗ ରହିଛି, ଆପଣ ସମସ୍ତଙ୍କୁ ବି ବହୁତ ବହୁତ ସହଯୋଗ ଦେବା ପାଇଁ ଧନ୍ୟବାଦ।